ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜିକାର ଏକ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିକାଲିକା ଡେଟ୍ରେ ଆମର ଯେଉଁ ଜନ୍ମଦିନର କମ୍ପିଟିସନ୍ ଚାଲିଛି, ତାହା ଦେଖିବା ଅତି ମାନେ ଯାହା କହିବାକୁ ଗଲେ ଆଧୁନିକ ଷ୍ଟାଟସ୍ର ଗୋଟେ ଅଙ୍ଗ ହୋଇଗଲାଣି ଜନ୍ମଦିନ କମ୍ପିଟିସନ୍। ମୋ ପାଖରେ ପଇସା ଥାଉ ବା ନଥାଉ, ଛୁଆର ଖୁସି ପାଇଁ ହେଉ, ଲୋକଙ୍କୁ ଷ୍ଟାଟସ୍ ଦେଖାଇବା ପାଇଁ ହେଉ ବା ସମାଜରେ ମୁଁ ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ ଜନ୍ମଦିନକୁ ପାଳନ କରିବା, ଛୁଆମାନଙ୍କର ସ୍ପେସିଆଲି ଏବେ ଗୋଟେ ଟ୍ରେଣ୍ଡ ଏମିତି ପାଲଟିଛି। ଆଗରୁ ଆମେ କେବେ ଜନ୍ମଦିନ, ଆମ ସାନବେଳେ ଆମେ ଯେତେବେଳେ କ୍ଲାସ୍ 4, 5, 6, 7 ହେଇଥିଲୁ, ସେତେବେଳେ କାହା ଘରେ ଚାରି ପାଞ୍ଚ ଜଣ ପିଲାଙ୍କୁ ଡାକିକି ଆମେ ଯାଉ, କାହା ଘରେ ଚକୁଳି ପିଠା, କାହା ଘରେ ଇଡ଼ଲି, କାହା ଘରେ ପୁରୀ, କିନ୍ତୁ ଘୁଗୁନିଟା ମସ୍ତ ଥାଏ। ଘୁଗୁନିଟା ସମସ୍ତଙ୍କ ଘରେ ଜନ୍ମଦିନରେ ହେବ ହିଁ ହେବ। ଆମେ ଯାଉ, ସାଙ୍ଗମାନଙ୍କ ଘରେ ଖାଇକି ଆସୁ। ଗିଫ୍ଟରେ କ'ଣ କ'ଣ ନେଇକି ଯାଉ? ପେନ୍ ଗୋଟେ ନେଇଯାଉ, ରବର, ସ୍କେଲ୍ ଏମିତି ନେଇକି ଯାଉ। ଆଜିକାଲିକା ଡେଟ୍ରେ ଜନ୍ମଦିନ ମାନେ ବେଲୁନ୍, କେକ୍, ସାଜସଜ୍ଜା, ଜନ୍ମ ମାନେ ଟେଣ୍ଟ ହେବ, ସେ ପାର୍ଟି ପପର୍ସ ଫୁଟିବ, ମ୍ୟୁଜିକ୍ ଲାଗିବ। ତ ଗୋଟେ ଯଦି ମଧ୍ୟବିତ୍ତ ପରିବାରର ଗୋଟେ ବାପାଟେ ଯେତେବେଳେ ତା ଛୁଆଟା ଯାଉଛି ଅନ୍ୟ ଦିନ ଜନ୍ମଦିନରେ, ସେ ବି ଭାବୁଛି ମୋ ବାପା ବି ମୋ ଜନ୍ମଦିନ ଏମିତି କରିବେ। ଆଉ ଗୋଟେ ବାପା ବି ଭାବୁଥିବ, ଯଦି ମୋ ଛୁଆ ପାଇଁ ଏମିତି କରିଦେବି, ଛୁଆ ବି ଟିକେ ଖୁସି ହେବ। ସମସ୍ତଙ୍କ ମନରେ ଥାଏ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମାନେ ପଇସା ଥାଉ ବା ନଥାଉ, ଧାର ଉଧାର କରିକି ବି ହଉ ଜନ୍ମଦିନଟା ହୁଏ, ଛୁଆ ମଧ୍ୟ ଖୁସି ହୁଅନ୍ତି। କିନ୍ତୁ ଆମେ ଯେତେବେଳେ ଗୋଟେ ନୂଆ ଟ୍ରେଣ୍ଡ ଦେଖିଲୁ, ପରମ ବ୍ରହ୍ମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଧରି ସାରିଲା ପରେ ଆମେ ଯେତେବେଳେ ଦେଓଘର ଯାଉ, ଆମେ ଦେଖୁ ଛୁଆମାନଙ୍କ ଜନ୍ମଦିନ ଏତେ ଆଡ଼ମ୍ବରରେ ହୁଏନି। ଆଉ ଆମେ ଗୋଟେ ନୂଆ ଟ୍ରେଣ୍ଡ ଦେଖିଲୁ କି ବାପାମାନଙ୍କ ଜନ୍ମଦିନ କେତେ ଆଡ଼ମ୍ବର ସହିତ କରିହେବ। ଆମେ ଦେଖିଲୁ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ଶତବାର୍ଷିକ ପାଳନ ହୋଇଥିଲା 1987 ମସିହାରେ। ସେତେବେଳେ ମୋ ବାବା ଥାଆନ୍ତି, ମୁଁ ସେତେବେଳେ ମାତ୍ର 3 ବର୍ଷ। ବାବାଙ୍କ ପାଟିରୁ ମୁଁ ଯାହା ଶୁଣିଛି, ସେତେବେଳେ ଓଡ଼ିଶାରୁ ସ୍ପେଶାଲ ଟ୍ରେନ୍ ବୁକ୍ ହେଇଥିଲା ଶ୍ରୀ ଶ୍ରୀ ଠାକୁରଙ୍କର ଶତବାର୍ଷିକୀ ପାଳନ ହେବା ପାଇଁ। ମାନେ ଲକ୍ଷ ଲକ୍ଷ ଲୋକ ଦେଓଘରକୁ ଯାଇଥିଲେ। ମାନେ ଟ୍ରକ୍ ଟ୍ରକ୍ ତାଳ ବରା ହେଇଥିଲା ଲୋକମାନଙ୍କୁ ଖାଇବାକୁ ଦେବା ପାଇଁ। ଆଉ କେତେ ଲୋକ ତା ଠିକ୍ ଠିକଣା ନାହିଁ। ପାଳିଥିଲେ କିଏ? ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ସେମିତି ଆମେ ଏକ୍ଜାକ୍ଟ ଦେଖିଲୁ, ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଯେତେବେଳେ ଶତବାର୍ଷିକୀ ହେଲା 2011 ମସିହାରେ, ପାଳିଲେ କିଏ? ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା। ତାପରେ ଆସିଲା, ଆମେ ଦେଖିଲୁ ସେଇ ସମୟରେ ବା ବିଭିନ୍ନ ଆଡ଼ୁ ଲୋକ ଆସିଲେ ସବୁ। ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଯେତେବେଳେ ଜନ୍ମଦିନ ପାଳନ ହେଲା ଶତବାର୍ଷିକୀ, ବହୁ ବିଭିନ୍ନ ଆଡ଼ୁ ଲୋକ, ବହୁତ ଆଡ଼ମ୍ବର ସହକାରେ ଉତ୍ସବଟା ପାଳନ ହେଲା। ତାପରେ ଆମେ ଦେଖିଲୁ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଅର୍କଦ୍ୟୁତି ଚକ୍ରବର୍ତ୍ତୀ ତାଙ୍କର, ମାନେ ପୂଜନୀୟ ବାବାଇଦାଙ୍କର, ପୂଜ୍ୟପାଦ ବାବାଇଦାଙ୍କର ଜନ୍ମଦିନ ପାଳନ ହେଲା 50ତମ ଦେଓଘରରେ। ଏବେ ରିସେଣ୍ଟଲି 2018 ମସିହାରେ ଆମେ ଦେଖିଲୁ, ପାଳିଲେ କିଏ? ପୂଜନୀୟ ଅବିନ୍ଦା ଜନ୍ମଦିନ। କେମିତି ଗୋଟେ ପିତାର ଜନ୍ମଦିନ ପାଳା ହୁଏ, ଆମେ ସେନ ଅନୁଭବ କଲୁ। ଯେତେବେଳେ ଗୋଟେ ପିତାଙ୍କର ଜନ୍ମଦିନ ଆମେ ଆଡ଼ମ୍ବର ସହକାରେ ପାଳୁ, ସେ ଆମେ ଗୋଟେ କ'ଣ ଶିଖିକି ଆସିଲୁ? ବାପାଙ୍କର ଜନ୍ମଦିନ କେମିତି ପାଳନ କରାହୁଏ। ସେଇଥିପାଇଁ ଆମେ ଜେନେରାଲ ସୋସାଇଟି ରହିକି ଆମେ ଆସ୍ତେ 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 ନିମ୍ନ ସ୍ତରକୁ ପଳାଉଛେ। କିନ୍ତୁ ସତ୍ସଙ୍ଗ ଗଲେ, ଦେଓଘର ଗଲେ ଆମେ ଦେଖୁଛୁ ନୂଆ ଟ୍ରେଣ୍ଡ ଯେ ପିତାଙ୍କର ଜନ୍ମଦିନ, ମାତାଙ୍କର ଜନ୍ମଦିନ କେତେ ଆଡ଼ମ୍ବର ସହକାରେ ପାଳନ କରାଯାଇପାରେ, କେତେ ଗର୍ଜିୟସ୍ ହିସାବରେ। ହେଲେ କ'ଣ ହେବ? ଏଇ ଟ୍ରେଣ୍ଡ ଫଲୋ କଲେ କ'ଣ ହେବ କି କେଉଁ ବାପା ମା ଜୀବନରେ କେବେ ବୃଦ୍ଧାଶ୍ରମ ଯିବାକୁ ପଡ଼ିବନି। ବୟସର ସାୟାହ୍ନରେ ସେତେବେଳେ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ କି ମୋ ପୁଅ ଆସିବ, ଦରମା ଦେବ, ହେଲେ ଯାଇକି ମୋ ମେଡ଼ିସିନ କିଣା ହେବ, ବା ଝିଅ ଆସିବ, ମୋର ଖାଇବା ପିଇବା ପାଇଁ ଟିକେ ବୁଝିଦେବ। ସେଇଥିପାଇଁ ଆମେ ଯେତେବେଳେ କମ୍ପ୍ଲେନ୍ କରୁ, ସେ ପୁଅଟା ଖରାପ ହେଇଗଲା, ବାହା ହେଇଗଲା ପରେ ଖରାପ ହେଇଗଲା। ନା, ଜନ୍ମରୁ ଛୋଟବେଳୁ ଆମେ ଛୋଟ ଛୋଟ ସେବା ତାଙ୍କୁ ଶିଖେଇବା। ବାବା, ଏଇଟା କର, ସେଟା କର, ଏଟା କର, ସେଟା କର, ବଡ଼ମାନଙ୍କୁ ମୁଣ୍ଡିଆ ମାର, ଏଟା ସେବା କର, ଏଟା ଏଠି ପାଣି ଟିକେ ଆଣ। ଛୋଟ ବେଳୁ, 1 ବର୍ଷ, 2 ବର୍ଷ, 3 ବର୍ଷ ଯେତେବେଳୁ ସେ ତାର ହାତ କାମ ଆରମ୍ଭ କରିବ, ଅଜାଣତରେ ସେ କରୁ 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 ଯେତେବେଳେ ଆପଣ ସେବା କରିବ, ସେ ବଡ଼ ହେଲା ପରେ ଆଉ ତାକୁ କହିବାକୁ ପଡ଼ିବନି, ସେ ଅଟୋମେଟିକ୍ କରିବ। ସେଇଥିପାଇଁ ହିନ୍ଦୁ ଶାସ୍ତ୍ର ଅନୁସାରେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଫାଷ୍ଟ ସେ ମାଆକୁ ଦେଖିଲା, ମା ଚିହ୍ନିଲେ ସେ ପିତୁ ପିତା ବୋଲି, ପିତାଙ୍କ ପାଖରେ ସେ ମୁଣ୍ଡ ନୁହେଲା। ମାତା ପିତା ଉଭୟ ଶିଖେଇଲେ 12 ବର୍ଷ ବୟସରେ ଆଚାର୍ଯ୍ୟ ଦେବ ଭବ। ଆଉ ଆଚାର୍ଯ୍ୟ ଗୁରୁ ବା ଆମର ତଥାକଥିତ ମାନେ ଶିକ୍ଷକମାନେ, ସେମାନେ ଶିଖେଇବେ କି ମୁଁ ତ ଯାହା, ତା ବାଦ ତମର ଫାଷ୍ଟ ଗୁରୁ ହେଲେ ପିତା ଆଉ ମାତା। ସେତେବେଳେ ଯାଇକି ତାର ସମ୍ମାନ ଆସିବ, ସେତେବେଳେ ତାର ଭଲ ପାଇବା ଆସିବ, ସେତେବେଳେ ଯାଇକି ସେ ପିତା ମାତାଙ୍କ କଥା ମାନିବ, ଓବିଡିଏଣ୍ଟ ହେବ। ନହେଲେ ଖାଲି ତଥାକଥିତ ଶିକ୍ଷାରେ ଶିକ୍ଷିତ ହେଇଯିବ ସିନା, ସେ ଜୀବନରେ କେବେ ମା ବାପାଙ୍କୁ ପଚାରିବନି। ସେଇଥିପାଇଁ ଆମେ ଚେଷ୍ଟା କରିବା ସେଇଭଳିଆ ସନ୍ତାନ ହେବା ପାଇଁ, ଯେଉଁମାନେ କି ଆମେ ପିତାମାତାଙ୍କର ଜନ୍ମଦିନ ଖୁବ୍ ଧୁମଧାମରେ ଆଜିକା ଡେଟ୍ରେ ଆମେ ପାଳନ କରିପାରିବା। ସୋ ଆଜିକା ଭିଡ଼ିଓ ମୁଁ ଏଇଠି ଶେଷ କରୁଛି।